କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ କେ ଗାଁ ବନାଅଳ ଦ୍ୱାରା ଦଶପୁର ସେକ୍ସନରେ ଶନିବାର ପରଙ୍ଗ ନୋଡାଲ ସ୍କୁଲରେ ତେସ୍ତରୀତମ ବନ ମହୋତ୍ସବ ପାଳିତ ହୋଇଯାଇଛି କେନ୍ଦ୍ର ଓ ରାଜ୍ୟ ସରକାର ଜୁଲାଇ ଦୁଇ ତାରିଖରୁ ସାତ ତାରିଖ ମଧ୍ୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଧାର୍ଯ୍ୟ କରିଥିବା ବେଳେ ପ୍ରଥମ ଦିନରେ କେ ଗାଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଶୁଭାରମ୍ଭ କରାଯାଇଥିଲା ମୁଖ୍ୟ ଅତିଥି ଭାବେ ଫରଙ୍ଗ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧର୍ମାନନ୍ଦ ଘି ସମ୍ମାନିତ ଅତିଥି ଭାବେ ଦଶପୁର ବନମାଳ ଗୟାମାଝି ବନରକ୍ଷୀ ଦଶରଥ ସାହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବନ ବିଭାଗର ଉପସ୍ଥିତି ଥିବା କର୍ମଚାରୀ ଓ ସହଯୋଗୀ ସଂସ୍ଥା ଗ୍ରାମ୍ୟ ବିକାଶ ସଂଗଠନର ଦଳପତି ବିକାଶ କୁମାର ତାଣ୍ଡି ଇଶାନନ୍ଦ ସାଗର ଶ୍ରଦ୍ଧାଞ୍ଜଳି ବିହାରୀ ମହେଶ୍ୱର ମିଶ୍ର ରୁମାଞ୍ଚଳ ବାଗ ସୁନୀଲ ରଣାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା ପ୍ରାକୃତିକ ପରିବେଶ କ୍ଷୟକ୍ଷତି ହେବା ଯୋଗୁଁ ସାରା ବିଶ୍ୱରେ ଅନେକ ଦୁର୍ଘଟଣା ଭୋଗିବାକୁ ପଡ଼ୁଛି ପ୍ରାକୃତିକ ଦୁର୍ବିପାକରୁ ମୁକ୍ତି ପାଇବାକୁ ସରକାର ପ୍ରତ୍ୟେକ ବର୍ଷ ଜୁଲାଇ ଏକରୁ ସାତ ତାରିଖ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି ଏହି ବୃକ୍ଷରୋପଣ ଦ୍ୱାରା ମୃତ୍ତିକା ପାଣିପାଗ ଓ ଜଳବାୟୁ ପରିବର୍ତ୍ତନ ମୁକ୍ତ ଅମ୍ଳଜାନ ମିଳିବା ସହ କିଛି ମାତ୍ରାରେ ଦୂର ହୋଇପାରିବ ବୋଲି ଆଶା କରାଯାଉଛି ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ ସମୟ ଲାଇଭ୍